हेलो एवरीवन, वेलकम बैक टू सी कैंडिडेट। आज आम संडे स्पेशल रे डिस्कशन करवा पिरामिड मान विषय। पिरामिड गुड़िक आम आधुनिक सभ्यता एक मिस्ट्री, एक रहस्य। आज पर्यंत आम जापर ना सठिक भाव जे पिरामिड गुड़ को कहीं निर्माण करण करते ओजनिया जिनस एते ओजनिया पथर गुड़ी किभली भाव एत सठिकतार सहित सजा जा पार्ला, जहाँकि बर्तमान पर्यंत आम आधुनिक सभ्यतार लोक मान पिरामिड्र निर्माण शैली सबुले आज पर्यंत विस्मित कर आश्चर्य करे। आज संडे स्पेशल क्लास रे आम पिरामिड मान विषय अधिक डिटेल्स अध्ययन कर। पिरामिड गुड़िक आम पृथ्वी सप्ताश्चर्य मानू अन्यतम, जार निर्माण समय अनुमान करा दे जे आज प्राय 4500 वर्ष तले करा जाई थिला, माने अराउंड 2500 बीसी ख्रीष्टपूर्व 2500 बेलू पिरामिड गुड़ी निर्माण करा जाई थिवार अनुमान करा जाए। जहाँकि जदि आज आम काउंट करवा ताले ये पाखापाखि 4500 वर्ष तले निर्माण करा जाई थिला। केउठारे ये निर्माण होता आज इजिप्ट बा मिसर रे, इजिप्टर अन्य नाम विषय तुम्हें जाच। कंटिन्यू टू अमेज पीपुल ऑल ओवर द वर्ल्ड इवन टुडे। आज पर्यंत ये पिरामिड गुड़िक एभली विस्मय ढंग से निर्माण होती जे आज पर्यंत एगुड़िक आम आधुनिक सभ्यतार लोक मान चकित करस्मित कर। पिरामिड मान जो पिरामिड टी सब बृहतम ताको आम द ग्रेट पिरामिड ऑफ गिजा बोली कहू, जहाँ हाइट हो प्राय 147 मीटर एवं जी की टॉलेस्ट स्ट्रक्चर इन द वर्ल्ड ओवर 4000 इयर्स। 4000 वर्ष होगा जी की सब टॉलेस्ट स्ट्रक्चर भाव पुरातन ऐतिह्य भाव यहाँ मान्यता दे आसु, ये सब उच्चतम अटे। अवश्य जदि आज विभिन्न जो जो आम स्ट्रक्चर निर्माण करमती बुर्ज खलीबा अन्न्य किसी जिनस निर्माण कर हाइट अधिका आसो, कि तथापि इमाजिन कर देख जो 4000 वर्ष तले यहाँ निर्माण कर टेक्नोलोजी व्यवहार कर निर्माण पर भारी पथर मान व्यवहार कर। भारी पथर गुड़ाक तुम्हें जमीन देखु ये पथर गुड़ी एभली भाव सजा जाता जे टिके भी गोटे 0.01 डिग्री एपट सपट देखा मिले ना, बहुत कम फल्ट देखा जाए, बहुत नगण्य फल्ट देखा जाए, से आम यहाँ गुरुत्व दे थो। ठीक अच्छे, जार ओजन हो प्राय 6 मिलियन टन्स। एम तो नर्माल देखिले पिरामिड अनेक गुड़े रही, कि पिरामिड मान जोटा सबुठ विशाल पिरामिड जहाँ कहे जहाँ को देखापी प्रत्येक दिन हजार हजार संख्यक लोक इजिप्ट एकत्रित था से पिरामिड को हमें कहे द ग्रेट पिरामिड ऑफ गिजा। आज सब भव्य एवं टॉलेस्ट स्ट्रक्चर जहाँ को हमें बुर्ज खलीफा बोली कहू, जदि आम कंपेयर करवा द ग्रेट पिरामिड ऑफ गिजा सहित बुर्ज खलीफा को, तेज देखा बुर्ज खलीफा तुलन में यह उच्चता कम रो, मान आम जो ग्रेट पिरामिड ऑफ गिजा हाइट कम रो, कि बुर्ज खलीफार ओजन मात्र 5 लक्ष टन होता बेले द ग्रेट पिरामिड ऑफ गिजा ओजन प्राय 6 न्यूट टन। इमाजिन कर देख ये केते अधिका वेटेज जिनस आर ओजन बुर्ज खलीफा अपेक्षा अधिका, सी पुणी निर्माण होता आज 4500 वर्ष तक। ओके, बर्तमान रहस्यजनक जिनसटे हूँ कहीं किपर भाव एभली पिरामिड मान निर्माण कर, यार निर्माण पक्षर उद्देश्य एवं रहस्य कौन थी ताकि उजागर करने आज पर्यंत बहुत गुड़े ऐतिहासिक, बहुत गुड़े विशेषज्ञ आर्कियोलोजिस्ट अनेक टाइप रेस्टा करनेक प्रकार अनुसंधान करें बहुत किसी जिनस जानवाक से टाइम ना तो कौन विशालकाय क्रेन थिला, ना कौन बुलडोजर रही सब बिना साहय आधुनिक प्रजुक्ति बिना यह निर्माण कर द ग्रेट पिरामिड ऑफ गिजा अन्य पिरामिड गुड़ी जहाँ कि 4500 वर्ष धरिकी प्रबल थंडा वर्षा एवं
ଅତ୍ୟଧିକ ଗରମ ସତ୍ତ୍ୱେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ତିଷ୍ଠି ରହିଛି। ଅନୁମାନ କରାଯାଏ ଯେ ଆଜିଠାରୁ ପ୍ରାୟ 4500 ବର୍ଷ ତଳେ, ଯଦି ଆପ୍ରୋକ୍ସିମେଟଲି ଆମେ ଦେଖିବା ପ୍ରାୟତଃ ଖ୍ରୀଷ୍ଟପୂର୍ବ 2560 ବେଳକୁ ଦ ଗ୍ରେଟ୍ ପିରାମିଡ୍ ଅଫ୍ ଗିଜାକୁ ନିର୍ମାଣ କରାଯାଇଥିଲା। ଏଠି ତୁମେମାନେ ଯେଉଁ ପିରାମିଡ୍ ଦେଖୁଛ, ପିରାମିଡ୍ ମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ପିରାମିଡ୍କୁ ଆମେ ଦ ପିରାମିଡ୍ ଅଫ୍ ଗିଜା ବୋଲି କହୁଛେ, ଏବଂ ତା ସାଇଡ୍ରେ ଅନ୍ୟ 2 ପିରାମିଡ୍ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଅନୁମାନ କରାଯାଏ ଯେ ଏହା ଜଣେ ମିଶରୀୟ ଫାରୋ, ଯାହାଙ୍କ ନାଁ ହେଉଛି ଖୁଫୁ, ତାଙ୍କ ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିଲା। ଫାରୋ କ'ଣ ଥିଲେ? ଫାରୋ ହେଉଛନ୍ତି ଜଣେ ଶାସକ, ମିଶରୀୟ ଶାସକ। ଓକେ, ଯେମିତି ଆମେ ଭାରତରେ ଯେଉଁମାନେ ଶାସନ କରୁଥିଲେ ସେମାନଙ୍କୁ ରାଜା, ମହାରାଜ, ସମ୍ରାଟ କରିକି ଡାକୁଥିଲେ, ଠିକ ସେହିଭଳି ଭାବେ ମିଶରରେ ଯେଉଁମାନେ ଶାସନ କରୁଥିଲେ ସେମାନଙ୍କୁ ଫାରୋ ବୋଲି କୁହାଯାଉଥିଲା। ଏବଂ ସେଇମାନଙ୍କର ଯେଉଁ ଯେଉଁ ଅନେକ ଗୁଡ଼ିଏ ଫାରୋ ରହିଆସିଛନ୍ତି, ସେଇମାନଙ୍କ ମଧ୍ୟରୁ ଜଣେ ଫାରୋ ଥିଲେ କି ଫାରୋ ଖୁଫୁ, ଯିଏକି ଏଇ ଯେଉଁ ବିଶାଳକାୟ ପିରାମିଡ୍କୁ ନିର୍ମାଣ କରିଛନ୍ତି ବା ପିରାମିଡ୍ ଅଫ୍ ଗିଜାକୁ ନିର୍ମାଣ କରିଥିଲେ। ଯଦି ଆମେ ଇତିହାସର ପୃଷ୍ଠା ଅବଲୋକନ କରିବା, ତାହେଲେ ଜଣାଯାଏ ଯେ ଫାରୋ ଖୁଫୁଙ୍କ ବିଷୟରେ ଏମିତି କୌଣସି ବିଶେଷ ତଥ୍ୟ ଆମକୁ ଜଣାନାହିଁ, ବା ଇତିହାସରେ ସ୍ପଷ୍ଟ ଭାବେ ଫାରୋ ଖୁଫୁଙ୍କ ବିଷୟରେ ବହୁତ କିଛି ଜିନିଷ ଉଲ୍ଲେଖ ନାହିଁ। କିନ୍ତୁ ଯାହା ଆମେ ଜାଣୁ ସେ ହେଉଛି ଯେ ଫାରୋ ଖୁଫୁ ମିଶରର ଚତୁର୍ଥ ରାଜବଂଶର ଦ୍ୱିତୀୟ ଶାସକ ଥିଲେ ବୋଲି ଅନୁମାନ କରାଯାଏ, ଏବଂ ତାଙ୍କର ଶାସନକାଳକୁ ନେଇକି ଐତିହାସିକମାନଙ୍କ ମଧ୍ୟରେ ବି ଦ୍ୱନ୍ଦ୍ୱ ରହିଛି। କେହି କେହି କହନ୍ତି ଯେ ଫାରୋ ଖୁଫୁ ଟୋଟାଲ 23 ଶାସନ କରିଥିଲେ, କେହି କହନ୍ତି 34 ଶାସନ କରିଥିଲେ, ଏବଂ କେହି କେହି କହନ୍ତି ଯେ ତାଙ୍କର କାର୍ଯ୍ୟକାଳ ସବୁଠୁ ଲମ୍ବା ଥିଲା, ଯାହାକି ସେ ପ୍ରାୟ 60 ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ଜାରି ରଖିଥିଲେ। ଓକେ, ତ ଇଏ ହେଉଛି ହିଷ୍ଟୋରିଆନ୍ ମାନଙ୍କ ମଧ୍ୟରେ ଥିବା ଯେଉଁ କନଫ୍ଲିକ୍ଟ, ଗୋଟେ ଦ୍ୱନ୍ଦ୍ୱ। ଅର୍ଥାତ୍ କେହି କନଫର୍ମ ନୁହନ୍ତି ଯେ ଏକ୍ଜାକ୍ଟଲି ଫାରୋ ଖୁଫୁ କେତେ ଦିନ ପର୍ଯ୍ୟନ୍ତ ଶାସନ କରିଥିଲେ। ଆମେ କେବଳ ଗୋଟିଏ ଜିନିଷ ଜାଣୁ ଯେ ସେ ମିଶରର ଚତୁର୍ଥ ରାଜବଂଶର ଦ୍ୱିତୀୟ ଶାସକ ଥିଲେ। ବର୍ତ୍ତମାନ କଥା ହେଉଛି ଏହି ପିରାମିଡ୍ ଗୁଡ଼ିକୁ କେଉଁଠାରେ ନିର୍ମାଣ କରାଯାଇଥିଲା। ସାଧାରଣ ଭାବେ ଯଦି ଦେଖିବା, ତାହେଲେ ଏଇ ଯେଉଁ ପିରାମିଡ୍ ଅଫ୍ ଗିଜା ଆଉ ବାକି ଯେଉଁ ଯେଉଁ ପିରାମିଡ୍ ଗୁଡ଼ାକ ଅଛନ୍ତି, ଏଗୁଡ଼ାକୁ ବିଶେଷ କରି ନୀଳ ନଦୀର ପଶ୍ଚିମ ପାର୍ଶ୍ୱରେ ନିର୍ମାଣ କରାଯାଇଥିଲା। ଦ ପିରାମିଡ୍ ଅଫ୍ ଗିଜା ସାଇଡ୍ରେ ଅନ୍ୟ 2 ମଧ୍ୟ ପିରାମିଡ୍ ଅଛନ୍ତି, ଯାହାକି ତୁମେମାନେ ଦେଖିପାରୁଛ। ପିରାମିଡ୍ ଅଫ୍ ଗିଜାକୁ ଯେହେତୁ ଆମର ଯିଏ ଫାରୋ ଥିଲେ, ଫାରୋ ଖୁଫୁ, ସେ ନିର୍ମାଣ କରିଥିଲେ, ତେଣୁ ପିରାମିଡ୍ ଅଫ୍ ଗିଜାର ଅନ୍ୟ ନାଁ ହେଉଛି ପିରାମିଡ୍ ଅଫ୍ ଖୁଫୁ। ଓକେ, ତାଙ୍କ ନାମ ଅନୁସାରେ ଏହାକୁ ପିରାମିଡ୍ ଅଫ୍ ଖୁଫୁ ବୋଲି କୁହାଯାଏ, ଏବଂ ଇଏ ଆର ହାଇଟ୍ ସବୁଠୁ ଅଧିକା। ତା ଛଡ଼ା ଆକୁ ଛାଡ଼ି ଅନ୍ୟ 2 ପିରାମିଡ୍ ମଧ୍ୟ ଅଛି। ଗୋଟିକୁ ଆମେ କହୁ ପିରାମିଡ୍ ଅଫ୍ ଖାଫ୍ରେ, ଆଉ ଅନ୍ୟଟି ହେଉଛି ପିରାମିଡ୍ ଅଫ୍ ମ୍ୟାନ୍କୁରେ। ଓକେ, ତ ଏଇ 2 ଯାକ ପିରାମିଡ୍କୁ ଖୁଫୁଙ୍କର ପୁଅ ଓ ନାତି ଯଥାକ୍ରମେ ଏଗୁଡ଼ିକୁ ନିର୍ମାଣ କରିଥିଲେ। ଦ ଗ୍ରେଟ୍ ପିରାମିଡ୍ ଅଫ୍ ଗିଜାର ସାଇଡ୍ରେ ଅନ୍ୟ ଯେଉଁ ପିରାମିଡ୍ଟି ରହିଛି, ତାକୁ ଆମେ ପିରାମିଡ୍ ଅଫ୍ ଖାଫ୍ରେ ବୋଲି କହୁ। ଖାଫ୍ରେ କିଏ? ଖୁଫୁଙ୍କର ପୁଅ ହେଉଛନ୍ତି ଖାଫ୍ରେ, ଏବଂ ସେ ଏଇ ଭିତରୁ ଗୋଟିଏ ପିରାମିଡ୍ ନିର୍ମାଣ କରିଥିଲେ। ଯେତେବେଳେ କି ଅନ୍ୟ ଗୋଟିଏ ପିରାମିଡ୍କୁ ଆମେ ପିରାମିଡ୍ ଅଫ୍ ମ୍ୟାନ୍କୁରେ ବୋଲି କହୁ, ପିରାମିଡ୍ ଅଫ୍ ମ୍ୟାନ୍କୁରେକୁ ନିର୍ମାଣ କରିଥିଲେ ଖାଫ୍ରେଙ୍କ ପୁଅ। ଠିକ୍ ଅଛି, ତ ଇଏ ହେଉଛି ଟୋଟାଲ ଆମର 3 ପିରାମିଡ୍, ପିରାମିଡ୍ ଅଫ୍ ଗିଜା, ପିରାମିଡ୍ ଅଫ୍ ଖାଫ୍ରେ ଆଉ ପିରାମିଡ୍ ଅଫ୍ ମ୍ୟାନ୍କୁରେ। ତ ପିରାମିଡ୍ ଅଫ୍ ଗିଜା ସେହି ସମୟରେ କେବଳମାତ୍ର ଯେ ଗୋଟିଏ ହିଁ କଳାକୃତି ଥିଲା ତାହା ନୁହଁ, ସେହି ସମୟରେ ଅନେକ ଗୁଡ଼ିଏ ଜିନିଷ ନିର୍ମାଣ କରାଯାଇଥିଲା, ଅନେକ ଗୁଡ଼ିଏ ମନୁମେଣ୍ଟ, ଅନେକ ଗୁଡ଼ିଏ କଳାକୃତିକୁ ନିର୍ମାଣ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଏଠି ତୁମେମାନେ ଯେଉଁ ଫିଗର ଦେଖୁଛ, ଓକେ, ଆକୁ ଆମେ କହୁ ଇଏ ହେଉଛି ଆମର ଦ ଗ୍ରେଟ୍ ସ୍ପିଙ୍କ୍ସ ଅଫ୍ ଗିଜା। ଓକେ, ଇଏ ଗୋଟେ ଅଲଗା ଟାଇପ୍ର କଳାକୃତି, ଗୋଟେ ମନୁମେଣ୍ଟ, ଏହାକୁ ମଧ୍ୟ ସେହି ଇରାରେ, ସେହି ଯୁଗରେ ନିର୍ମାଣ କରାଯାଇଥିଲା। ଓକେ, ଏବଂ ଏହାକୁ ଛାଡ଼ିକି ଅନେକ ଗୁଡ଼ିଏ ବୁରିଆଲ ଟମ୍ ଓ କେତେକ କ୍ଷୁଦ୍ର ପିରାମିଡ୍ ମଧ୍ୟ ନିର୍ମାଣ କରାଯାଇଥିଲା। ତ ସେହି ସମୟରେ ଆମେ ବୁଝିବା କଳାକୁ ନେଇକି ମିଶରୀୟମାନଙ୍କ ମଧ୍ୟରେ କେତେ ଆଗ୍ରହ ଥିଲା, ଏବଂ ସେମାନଙ୍କ ନିର୍ମାଣ ଶୈଳୀ କେତେ ଉତ୍କୃଷ୍ଟ ଧରଣ ରହିଥିଲା। ସେମାନେ ଆଜିର ଆଧୁନିକ ଟେକ୍ନୋଲୋଜିକୁ ୟୁଜ୍ କରିକି, ୟୁଜ୍ କରିବା ବିନା ବା ଏହିସବୁ ଜିନିଷର ବିନା ପ୍ରେଜେନ୍ସରେ ମଧ୍ୟ ଏସବୁ ଜିନିଷକୁ ନିର୍ମାଣ କରିପାରିଥିଲେ। ଯଦି ଆଜିକା ଡେଟ୍ରେ ଆମକୁ କୁହାଯାଏ ପିରାମିଡ୍ ନିର୍ମାଣ କରିବା ପାଇଁ, ଆମର ଆଧୁନିକ ଟେକ୍ନୋଲୋଜିକୁ ଯେତେ ପ୍ରୟୋଗ କଲେ ମଧ୍ୟ ଆମର ପ୍ରାୟ $60,00,000 ଖର୍ଚ୍ଚ ହେବ, ଏଭଳି ଯଦି ଆମେ ପିରାମିଡ୍ ନିର୍ମାଣ କରିବା ପାଇଁ ଚାହିଁବା। ଓକେ, ତୁମେ ଇମାଜିନ୍ କରିପାରିବନି ପିରାମିଡ୍ରେ ଯେଉଁ ଯେଉଁ ପଥର ଗୁଡ଼ାକ ୟୁଜ୍ କରାହେଇଛି, ଏଗୁଡ଼ାକ ଟନ୍ ଟନ୍ ଭାରି ଅଟନ୍ତି। ଓକେ, ଏବଂ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏଗୁଡ଼ିକୁ କିଭଳି ସ୍ଥାନାନ୍ତରଣ କରାଯାଇଥିଲା, ସେହି ସ୍ଥାନରେ ଏଗୁଡ଼ାକୁ କିଭଳି ପହଞ୍ଚା ଯାଇପାରିଥିଲା, ଗୋଟିଏ ପରେ ଗୋଟିଏ ସଜେଇକି ତାର ପ୍ରପର୍ ଏଙ୍ଗେଲ୍ରେ ଏମାନଙ୍କୁ କେମିତି ସଜା ଯାଇକି ଏହାକୁ ନିର୍ମାଣ କରାଯାଇଥିଲା, ଇଏ ହିଁ ରହସ୍ୟର ବିଷୟ। ଦ ଗ୍ରେଟ୍ ପିରାମିଡ୍ ଅଫ୍ ଗିଜା ବା ପିରାମିଡ୍ ଅଫ୍ ଖାଫ୍ରେ ବା ପିରାମିଡ୍ ଅଫ୍ ମ୍ୟାନ୍କୁରେକୁ ଛାଡ଼ିକି ଯଦି ଆମେ ଅନ୍ୟାନ୍ୟ ପିରାମିଡ୍ କଥା ଚିନ୍ତା କରିବା,
ये सब टोटल मिसा मिसे कि मोट 118 टी भिन्न भिन्न आकृति पिरामिड रही ओके एवं ये 118 टी भिन्न भिन्न आकृति विभिन्न शेप आउ साइज पिरामिड भितर अनेक गुड़े पिरामिड ऑलरेडी नष्ट हो सारा कारण बहुत दिन तले निर्माण बहु वर्ष हजार हजार वर्ष तले गुड़ी निर्माण कर तेणु आम जो जलवायु परिवर्तन हवा सहित सहित एगुड़ी कंटिन्यूअसली खरा वर्षा शीत प्रकोप प्रभाव में धीरे धीरे नष्ट बहुत गुड़े एवं किछिटा मात्र कलाकृति बर्तमान पर्यंत बची रही किछिटा मात्र एई टाइप रो जो पिरामिड रही बची रही अधिकांश प्राय ध्वंस स्तूप में परिणत हो सारे बर्तमान क्वेश्चन है पिरामिड गुड़ को कहीं निर्माण कर यार निर्माण पक्ष उद्देश्य कौन थी कहीं फारो मैंने विशालकाय पिरामिड गुड़ को निर्माण करते तो यह पक्ष बहुत गुड़े रिजन रही आज पर्यंत आर्कियोलोजिस्ट मैंने ऐतिहासिक मैंने अनुसंधानकारी मैंने जो तथ्य हासिल करके जब विश्लेषण करवा जापर जे ये पिरामिड गुड़ी निर्माण कर विशेषकर समाधि भाव मिसरीय मैंने पुनर्जन्म विश्वास करते जमी मैंने जाच आम हिंदू मैंने पुनर्जन्म विश्वास करू जीवन पर मृत्यु आसे और मृत्यु पर पुणी थे नुआ जीवन मिलता है बोली यह आम हिंदू धर्म विश्वास अटे अन्य अनेक गुड़े धर्म विश्वास कराए इवन बौद्ध धर्म विश्वास कराए ओके तो यह निर्माण पक्षर उद्देश्य था जे ये विशालकाय पिरामिड गुड़िक फारो मान मृत शरीर को ममिफाए करी ममी कन्वर्ट करके स्टोर कर रखा जा ठीक अच्छे मिसरीय मैंने विश्वास करते मृत्यु पर जीवन शेष हुए नहीं विश्वास करते मृत्यु पर जो आत्मा सोल अंडरवर्ल्ड को जाए जोठार भगवान से मानकर विचारणा करती भल कम करते पुण्य करते पाप करते खराब कम कर सब जिनस भगवान से आत्मार जजमेंट करती फाइनाली छाड़ दि जाए से सुकर्म कि कुकर्म फल भोग ओके भल कम कर लोक मैंने जो आत्मा मृत्यु पर अमर रहती तो ये प्राचीन मिसरीय मान विश्वास था तेणु आफ्टर लाइफ बा मृत्यु परवर्ती जीवन को शानदार बनवाई भव्य बनवाई ये जो फारो मैंने कौन करते ना से शासन समय ही डिफरेन्ट टाइप पिरामिड निर्माण करते जोद्वारा से जो मरीजे से मृत शरीर को पिरामिड भितर स्थानित कर मृत्यु पूर्व फारो मैंने आफ्टर लाइफ पाई खाद्य धन सम्पद अलंकार आसबावपत्र वस्त्र ये प्रत्येक जिनस पिरामिड भितर महजूद कर रखते जितने मरी जाते से शरीर को ममिफाए करके से भर नहीं स्टोर करफिन भितर ओके से भावुले जिते द्रव्य जिते अलंकार धन सम्पद खाद्य जिते अधिका जिनस पिरामिड भितर रखा जा पार से आफ्टर लाइफ अर्थात मृत्यु पर जीवन खूब मजादार हम वे शांति से बसवास कर ठीक अच्छे यू विश्वास कारण फारो मैंने अनेक गुड़े पिरामिड निर्माण करते फारो मान जो मृत्यु होता प्रथम से शरीर को ममी रूपातरण कर अर्थात ममिफाए कर शरीर एक विशेष प्रकार रासायनिक द्रव्य बोल दि जाऊला से किसी आमर कपड़ा उड़ा जाऊला एवं कम्प्लीट बॉडी को गोटे कफिन भितर रखा जाऊला ये कफिन गुड़िक साधारणतः काठ किंवा पथर से या से जो काठ व पथर याफिन भितर से जो ममी को स्टोर करके फर्दर ताक नहीं कि आम पिरामिड भितर रखा जाऊला समय दि जाऊला बर्तमान क्वेश्चन है 4500 वर्ष तलर एभली तथ्य को बर्तमान आम कि जानपरचे कौ वे आम जानपरचे ये जो पिरामिड गुड़िक से निर्माण कर गोटे समाधि स्थल भाव बोरियल टम भाव बाकी फारो मान ममी को संरक्षण कर रखा जाता समाज दिखाला यू विषय में जानूचे कितक तथ्य रही जमी आमर ये जो तथ्य गुड़ाक जहाँ आज पर्यटन आम हासिल करे तथ्य गुड़िक बेसिकाली आम जो पिरामिड गुड़िक रही पिरामिड कांथ में खोदित होता पिरामिड कांथ में जो तथ्य गुड़िक खोदित हो पिरामिड कांथ में जो तथ्य गुड़िक खोदित ताकू डिकोड करिबा आमर आर्कियोलोजिस्ट मैंने ऐतिहासिक मैंने जो विशेषज्ञ मैंने से मैंने जापारे यहाँ बोरियल टम भाव यूज कर गोटे समाधि स्थल भाव व्यवहार करपरी अनेक तथ्य क्योंकि मिली आमको इजिप्ट और सुदान पिरामिड गुड़िकर कांथ में
ଏଭଳି ଜିନିଷ ଖୋଦିତ ହେଇଛି ଯେଉଁଥିରୁ ଆମେ ଏଇ ତଥ୍ୟ ଗୁଡିକୁ ହାସଲ କରିଛେ। ସେଥିରେ ଏଗୁଡ଼ିକୁ ସମାଧି ଭାବେ ବ୍ୟବହୃତ ହେଉଥିବାର ପ୍ରମାଣ ମିଳିଥାଏ। ଯଦି ଏଗୁଡ଼ିକ ସମାଧି ଭାବେ ବ୍ୟବହାର ହେଉଥିବାର ଆମେ ପ୍ରମାଣ ପାଇଛେ ତ ବର୍ତ୍ତମାନ କଣ୍ଟ୍ରୋଭର୍ସିଟି କ'ଣ? କଣ୍ଟ୍ରୋଭର୍ସି ଏହା ଯେ ଯେଉଁଟାକୁ ଆମେ ସବୁଠୁ ଟଲେଷ୍ଟ ପିରାମିଡ଼ ବୋଲି କହୁଛେ, ଦ ଗ୍ରେଟ୍ ପିରାମିଡ଼ ଅଫ୍ ଗିଜାର ୱାଲ୍ରେ ବା ସେଇ ଭିତରୁ ଆମକୁ ଏଭଳି କୌଣସି ତଥ୍ୟ ମିଳିନି ଯେ ଆମେ କହିପାରିବା ହଁ ଏହାକୁ ମଧ୍ୟ ଗୋଟେ ବୋରିଆଲ ଟମ୍ ଭାବେ ୟୁଜ୍ କରାଯାଉଥିଲା ବା ଗୋଟେ ସମାଧି ସ୍ଥଳ ଭାବେ ବ୍ୟବହାର କରାଯାଉଥିଲା। ଓକେ, କ'ଣ ମିଳିଛି ତାହେଲେ ସେଠୁ ଆମକୁ? ଆମକୁ ସେଠି ସେଠୁ କେବଳ ମିଳିଛି ତିନୋଟି ରେଲିକ୍ସ ଆଉ ଏକ ଖାଲି କଫିନ। ବିଶ୍ୱାସ କରାଯାଏ ଯେ ଯେଉଁ ଖାଲି କଫିନଟି ଆମକୁ ଦ ଗ୍ରେଟ୍ ପିରାମିଡ଼ ଅଫ୍ ଗିଜାରୁ ମିଳିଛି, ସମ୍ଭବତଃ ସେଥିରେ ଫାରୋ ଖୁଫୁଙ୍କ ଶରୀରକୁ ମମିଫାଏ କରିକି ରଖାଯାଇଥିଲା ବା ଫାରୋ ଖୁଫୁଙ୍କ ମମିଙ୍କୁ ରଖାଯାଇଥିଲା ସେ ଭିତରେ। ହୁଏତ ସିଏ ପରବର୍ତ୍ତୀ ସମୟରେ ବିଭିନ୍ନ ଲୁଟେରା ମାନଙ୍କ ଦ୍ୱାରା ଚୋରି ହେଇଯାଇଛି, ଲୁଟ୍ କରି ନିଆଯାଇଛି ଏବଂ ତା ସହିତ ସେଠାରେ ଥିବା ଅଳଙ୍କାର ଓ ଧନ ସମ୍ପଦ ମଧ୍ୟ ତାକୁ ଲୁଟ୍ କରିଦିଆଯାଇଛି ବୋଲି କେହି କେହି ବିଶ୍ୱାସ କରନ୍ତି। ଓକେ, ତ କଥା ହେଉଛି ଏହାର ୱାଲ୍ରେ କିନ୍ତୁ କୌଣସି ପ୍ରକାର ତଥ୍ୟ ମିଳିନାହିଁ, କୌଣସି ପ୍ରକାର ଖୋଦନ କରାଯାଇ ନାହିଁ ଯେ ଗ୍ରେଟ୍ ପିରାମିଡ଼ ଅଫ୍ ଗିଜାକୁ ମଧ୍ୟ ଏଇ ଟାଇପ୍ର ଗୋଟେ ରିଏଲ୍ ଟର୍ମ ଭାବେ ୟୁଜ୍ କରାଯାଉଥିଲା ବୋଲି। ପ୍ରଥମ କଥା ହେଉଛି ରେଲିକ୍ସ କ'ଣ କହିଲେ? ରେଲିକ୍ସ ହେଉଛି ଏଭଳି କିଛି ପୁରୁଣା ଜିନିଷ। ଓକେ, ଏଠି ତୁମେ ଯାହା ଦେଖୁଛ ଏଗୁଡ଼ିକୁ ଆମେ ଗୋଟେ ଗୋଟେ ରେଲିକ୍ସ ବୋଲି କହିବା। ଆଉ ଏମିତିଆ କିଛି ଜିନିଷ ବହୁତ ପୁରୁଣା କାଳରେ ନିର୍ମାଣ ହେଇଥିବା କୌଣସି ଜିନିଷ। ଓକେ, ତ ଏଭଳି କିଛି ସାମଗ୍ରୀ ଆମକୁ ମିଳିଛି ମାତ୍ର ତିନୋଟି ରେଲିକ୍ସ ଦ ଗ୍ରେଟ୍ ପିରାମିଡ଼ ଅଫ୍ ଗିଜା। ବର୍ତ୍ତମାନ ଯେହେତୁ ପ୍ରମାଣ ନାହିଁ ଦ ଗ୍ରେଟ୍ ପିରାମିଡ଼ ଅଫ୍ ଗିଜାକୁ କାହିଁକି ନିର୍ମାଣ କରାଯାଇଥିଲା, ତେଣୁ ତା ପଛରେ କିଛି କନ୍ସ୍ପିରେସି ଥିଓରି କ୍ରିଏଟ୍ ହେଇଛି। ଲୋକମାନେ ଯେତେବେଳେ କୌଣସି ପ୍ରମାଣ ପାଆନ୍ତି ନାହିଁ ସେତେବେଳେ ତାଙ୍କ ମନରୁ କିଛି ମନଗଢ଼ା କାହାଣୀ ତିଆରି କରନ୍ତି ଯାହାକୁ ଆମେ କନ୍ସ୍ପିରେସି ଥିଓରି ବୋଲି କହୁଛେ। ଓକେ, ତ ପପୁଲାର ଥିଓରି ମାନଙ୍କ ମଧ୍ୟରୁ ଗୋଟିଏ ଥିଓରି କ'ଣ କହୁଛି? ଗୋଟିଏ ଥିଓରି କହୁଛି ସମ୍ଭବତଃ ଦ ଗ୍ରେଟ୍ ପିରାମିଡ଼ ଅଫ୍ ଗିଜାକୁ ଗୋଟେ ପାୱାର ପ୍ଲାଣ୍ଟ ଭାବେ ବ୍ୟବହାର କରାଯାଉଥିଲା। ଓକେ, ଗୋଟେ ପାୱାର ପ୍ଲାଣ୍ଟ ଭାବେ ବ୍ୟବହାର କରାଯାଉଥିଲା କେଉଁଥିପାଇଁ? ଇଲେକ୍ଟ୍ରିସିଟି ଜେନେରେଟ୍ କରିବା ପାଇଁ। ଅର୍ଥାତ୍ ଯେମିତି ଆମେ ଜାଣିଛେ ଯେ ବର୍ତ୍ତମାନ ଆମେ ବିଭିନ୍ନ ପାୱାର ପ୍ଲାଣ୍ଟ ମାନଙ୍କରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଗୁଡ଼ିକରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାଉ, ବୋଧ ହୁଏ ଏଇ ଯେଉଁ ପିରାମିଡ଼ ଗୁଡ଼ିକୁ ନିର୍ମାଣ କରାଯାଇଥିଲା କେଉଁଥିପାଇଁ? ଗୋଟେ ପାୱାର ପ୍ଲାଣ୍ଟ ହିସାବରେ ନିର୍ମାଣ କରାଯାଇଥିଲା ଏବଂ ଯେଉଁଠୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଇଥିଲା ବୋଲି କିଛି ଲୋକମାନେ ଦାବି କରନ୍ତି। ଆ ପଛରେ କୌଣସି ସତ୍ୟତା ବା କୌଣସି ପ୍ରମାଣ ନାହିଁ। ସେମାନେ ପ୍ରଯୁକ୍ତି ବିଦ୍ୟା ବା ଟେକ୍ନୋଲୋଜିରେ ଖୁବ୍ ଆଡ଼ଭାନ୍ସ ଥିଲେ ବୋଲି ମଧ୍ୟ କିଛି ଲୋକ ଦାବି କରନ୍ତି ଏବଂ ଏହା ପଛରେ ପ୍ରମାଣ କ'ଣ, ସେମାନେ କ'ଣ ପ୍ରମାଣ ଦିଅନ୍ତି ଏକ୍ଜାକ୍ଟଲି? ଏହା ପଛରେ ପ୍ରମାଣ ହେଉଛି କେବଳ ଗୋଟିଏ ଜିନିଷ, ସିଏ ହେଉଛି ଇଜିପ୍ସିଆନ୍ ଟେମ୍ପୁଲ ମାନଙ୍କରେ ଖୋଦିତ, ନର୍ମାଲି ଗୋଟିଏ ଟେମ୍ପୁଲରେ ଖୋଦିତ ହେଇଛି ଗୋଟିଏ ଆର୍ଟ ୱାର୍କ ଯେଉଁଥିରେ ଏକ ବଲ୍ ମାନେ ଗୋଟେ ବିଦ୍ୟୁତ ବଲ୍ ଭଳି ବୋଲେ ଗୋଟେ ଇଲେକ୍ଟ୍ରିକ୍ ବଲ୍ ଭଳି କିଛି ଗୋଟେ ଜିନିଷ ନିର୍ମାଣ ହେଇଛି ବା ସରି ଗୋଟେ ଆର୍ଟ କରାଯାଇଛି ଯାହାକୁ ଦେଖିକି ଲୋକମାନେ ଭାବନ୍ତି ବୋଧେ ଇଏ ଗୋଟେ ବଲ୍ବର ଚିତ୍ର, ଗୋଟେ ଇଲେକ୍ଟ୍ରିକ୍ ବଲ୍ବର ଚିତ୍ର, ଘରେ ଆମେ ଯେଉଁଟା ଲାଇଟିଂ ପାଇଁ ୟୁଜ୍ କରୁଛେ। ଏବଂ ସେତେବେଳେ ଲୋକମାନେ ବଲ୍ବ ତିଆରି କରିବା ଜାଣିଥିଲେ ଏବଂ ସେ ବଲ୍ବକୁ ଜଳାଇବା ପାଇଁ ଆମର ଏଇ ଯେଉଁ ପିରାମିଡ଼ ଗୁଡ଼ିକୁ ଗୋଟେ ପାୱାର ଜେନେରେଟର ବା ଯାହାକୁ ଆମେ କହୁଛେ ଇଲେକ୍ଟ୍ରିସିଟି ଜେନେରେଟର ଭାବେ ୟୁଜ୍ କରାଯାଉଥିଲା। ଠିକ୍ ଅଛି, ତ ତମମାନଙ୍କୁ ଯଦି ମୁଁ ଦେଖେଇବି ଯେ ଏକ୍ଜାକ୍ଟଲି ଫିଗରଟି କ'ଣ ଥିଲା, ତାହେଲେ ଇଏ ହେଉଛି ଏକ୍ଜାକ୍ଟଲି ଫିଗରଟି ଯାହାକି ଆମର ଇଜିପ୍ସିଆନ୍ ଟେମ୍ପୁଲରେ କୌଣସି ଏକ ଟେମ୍ପୁଲରେ ଖୋଦିତ ହେଇଛି ଏଭଳି ଏକ ଡାଇଗ୍ରାମ। ତୁମେମାନେ ଏଠି ଯାହା ଦେଖୁଛ ଇଏ ଗୋଟିଏ ଇଲେକ୍ଟ୍ରିକ୍ ବଲ୍ ଭଳି ଦେଖାଯାଉଛି। ଓକେ, ଏବଂ ଏହାକୁ ହିଁ ଲୋକମାନେ କହନ୍ତି ବୋଧେ ପୁରାତନ ମିଶରୀୟ ମାନେ ଜାଣିଥିଲେ ଯେ କେଉଁ ଟାଇପ୍ର ବଲ୍ବ ନିର୍ମାଣ କରାଯାଏ ଏବଂ ଏହାକୁ ଜାଳିବା ପାଇଁ ଜଳାଇବା ପାଇଁ ସେମାନେ ଏହି ପିରାମିଡ଼ ଗୁଡ଼ିକର ବ୍ୟବହାର କରୁଥିଲେ ଇଲେକ୍ଟ୍ରିସିଟି ଜେନେରେଟର ଭାବେ ବା ବିଦ୍ୟୁତ ଶକ୍ତି ଉତ୍ପାଦନ କେନ୍ଦ୍ର ଭାବେ। କିନ୍ତୁ କଥା ହେଉଛି ବୋଲେ ଏଭଳି ଜିନିଷ ପଛରେ କୌଣସି ସଠିକ୍ ପ୍ରମାଣ ନାହିଁ। ଯଦି ସେତେବେଳେ ଆମେ କହିବା ଇଲେକ୍ଟ୍ରିକ୍ ବଲ୍ବ ଆକ୍ଚୁଆଲି ଇନଭେଣ୍ଟ ହେଇଥିଲା, ତାହେଲେ ଏଇ ଗୋଟାଏ ଜିନିଷ ଛାଡ଼ିକି ଆମ ପାଖରେ ଅନ୍ୟ କୌଣସି ପ୍ରମାଣ ନାହିଁ। ସେଥିପାଇଁ ଆମେ କମ୍ପ୍ଲିଟଲି ବିଶ୍ୱାସ କରିପାରିବୁ ନାହିଁ ଯେ ଇଏ ଆକ୍ଚୁଆଲି ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଥିଲା ଏବଂ ଲୋକମାନେ ଏହାକୁ ଜାଳିବା ପାଇଁ ତାକୁ ବା ଏହାକୁ ଜଳାଇବା ପାଇଁ ତାକୁ ସେଇ ଯେଉଁ ପିରାମିଡ଼ ଗୁଡ଼ିକୁ ଗୋଟେ ପାୱାର ଜେନେରେଟର ଭାବେ ଇଲେକ୍ଟ୍ରିସିଟି ଜେନେରେଟର ଭାବେ ୟୁଜ୍ କରୁଥିଲେ ବୋଲି। ଠିକ୍ ଅଛି, ଅନ୍ୟାନ୍ୟ ପ୍ରମାଣ ଅଭାବରୁ ଏହାକୁ ଏକ କନ୍ସ୍ପିରେସି ଥିଓରି ଭାବେ ଗ୍ରହଣ କରାଯାଇପାରେ। ଓକେ, ଏବଂ ଇଲେକ୍ଟ୍ରିକ୍ ବଲ୍ବ ଯଦି ଉଦ୍ଭାବନ ହେଇଥିଲା ସେହି ସମୟରେ, ତେବେ ଏଇ ଗୋଟିଏ କେବଳ ଜିନିଷକୁ ଛାଡ଼ିକି ଅନ୍ୟ କୌଣସି ପ୍ରମାଣ ଆଜି ପର୍ଯ୍ୟନ୍ତ ଆମର ହସ୍ତଗତ ହେଇପାରିନାହିଁ, ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ସେହି କାରଣରୁ ଆମେ ଏଇ ଯେଉଁ କନ୍ସ୍ପିରେସି ଥିଓରିକୁ ଆଦୌ ଏତେ ଗୁରୁତ୍ୱ ଦେଇପାରିବା ନାହିଁ। ସେକେଣ୍ଡ ଥିଓରି କ'ଣ କହୁଛି? ସେକେଣ୍ଡ ଥିଓରି କହୁଛି ଯେ ଏହାକୁ ଏକ ଶସ୍ୟ ଭଣ୍ଡାର ରୂପେ ବ୍ୟବହାର କରାଯାଉଥିଲା ଏବଂ ଏହାକୁ ନିର୍ମାଣ କିଏ କରିଥିଲେ ନା ଏହାକୁ ନିର୍ମାଣ କରିଥିଲେ ଯୀଶୁଖ୍ରୀଷ୍ଟଙ୍କର ପିତା। ଏଇ କଥା କିଏ କହିଥିଲେ ଏକ୍ଜାକ୍ଟଲି, ଏ କଥା ଆମେ କହୁନୁ, ଏ କଥା କିଏ କହିଛନ୍ତି? ଏହି ତଥ୍ୟକୁ ଉପସ୍ଥାପନ କରିଥିଲେ
1988 ମସିହାରେ ଜଣେ ଆମେରିକୀୟ ପଲିଟିସିଆନ ଯାହାଙ୍କ ନାଁ ହେଉଛି ବେନ୍ କାର୍ସନ୍। ବେନ୍ କାର୍ସନ୍ 1988 ମସିହାରେ କହିଥିଲେ, ସେ ଜଣେ ଆମେରିକାନ ପଲିଟିସିଆନ ଅଟନ୍ତି, ଜଣେ ରାଜନୀତିଜ୍ଞ ଅଟନ୍ତି। ସେ କଣ କହିଥିଲେ ନା, ଏଇ ଯୋଉ ପିରାମିଡ୍ ଗୁଡିକ ନିର୍ମାଣ କରାଯାଇଥିଲା ଏହାକୁ ଶସ୍ୟ ଭଣ୍ଡାର ଭାବେ ବ୍ୟବହାର କରାଯାଉଥିଲା, ଯେଉଁଠାରେ ବିଭିନ୍ନ ପ୍ରକାର ଖାଦ୍ୟ ଶସ୍ୟକୁ ଷ୍ଟୋର କରାଯାଉଥିଲା। କିନ୍ତୁ ଏହା କହିବା ପଛରେ ତାଙ୍କ ପାଖରେ ମଧ୍ୟ କୌଣସି ପ୍ରମାଣ ନଥିଲା। ସମ୍ଭବତଃ ସେ ଲୋକମାନଙ୍କର ଧର୍ମ ଭାବନାକୁ ଆଧାର କରି ଯେଉଁ ରାଜନୈତିକ ଫାଇଦା ହାସଲ କରିହେବ, ସେଇ ଫାଇଦା ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏଭଳି ଏକ ମନଗଢ଼ା କାହାଣୀ ଉପସ୍ଥାପନ କରିଥିଲେ। ତାହେଲେ ବର୍ତ୍ତମାନ ଏକ୍ଜାକ୍ଟଲି ହିଷ୍ଟୋରିଆନ ମାନେ କଣ କରୁଛନ୍ତି? ହିଷ୍ଟୋରିଆନ ମାନେ କହନ୍ତି, ଐତିହାସିକ ମାନେ କହନ୍ତି ଯେ ନିଶ୍ଚିତ ଭାବେ ଏହାକୁ ସେତେବେଳେ ବୁରିଆଲ ଟମ୍ ଭାବେ ହିଁ ବ୍ୟବହାର କରାଯାଉଥିଲା, ସମାଧିସ୍ଥଳ ଭାବେ ବ୍ୟବହାର କରାଯାଉଥିଲା। ଯଦିଓ ଗ୍ରେଟ୍ ପିରାମିଡ୍ ଅଫ୍ ବିଜାରୁ ଆମକୁ ଏତେ ଅଧିକା କୌଣସି ତଥ୍ୟ ମିଳିପାରିନାହିଁ, କିନ୍ତୁ ତାର ସମସାମୟିକ ଅନ୍ୟାନ୍ୟ ପିରାମିଡ୍ ମାନଙ୍କରୁ ଆମକୁ ଯେଉଁ ତଥ୍ୟ ମିଳିଛି, ତାର ଯେଉଁ କାନ୍ଥ ମାନଙ୍କରେ ଯେଉଁ ଖୋଦିତ ହୋଇଥିବା ବିଭିନ୍ନ ଲେଖା ଗୁଡ଼ିକରୁ ଆମେ ଜାଣିପାରୁଛେ, ଯେଉଁ ତଥ୍ୟ ହାସଲ କରିଛେ, ସେ ତଥ୍ୟ ଅନୁସାରେ ନିଶ୍ଚିତ ଭାବେ ସେଇ ଟାଇମ୍ରେ ଏହାକୁ ଏକ ବରିଆଲ ଟମ୍ ଭାବେ ୟୁଜ୍ କରାଯାଉଥିଲା। ପିରାମିଡ୍ ଗୁଡ଼ିକ ଯେତେ ଭବ୍ୟ ହେବ, ଆଫ୍ଟର ଲାଇଫ୍ ସେତିକି ବର୍ଣ୍ଣାଢ଼୍ୟ ହେବ, ଅର୍ଥାତ୍ ମୃତ୍ୟୁ ପରର ଜୀବନ ସେତେ ସୁନ୍ଦର ହେବ ବୋଲି ସେତେବେଳେ ମିଶରୀୟ ମାନଙ୍କର ବିଶ୍ୱାସ ଥିଲା, ଯାହାଫଳରେ ଏହି ପ୍ରତ୍ୟେକ ପିରାମିଡ୍ ଗୁଡ଼ିକୁ ନିର୍ମାଣ କରାଯାଇଥିଲା। ବର୍ତ୍ତମାନ କ୍ୱେଶ୍ଚିନ୍ ହେଉଛି, ପିରାମିଡ୍ ଗୁଡ଼ିକୁ କିପରି ନିର୍ମାଣ କରାଯାଇଥିଲା? ଷ୍ଟାର୍ଟିଂରେ ମୁଁ ତମମାନଙ୍କୁ କହିଲି ଯେ ପିରାମିଡ୍ ଗୁଡ଼ିକର ଓଜନ ଖୁବ୍ ଅଧିକା ହୋଇଥାଏ। ପିରାମିଡ୍ ଗୁଡ଼ିକରେ ଯେଉଁ ପଥର ୟୁଜ୍ କରାଯାଇଛି, ସେ ପଥର ଗୁଡ଼ିକ ଟନ୍ ଟନ୍ ଭାରି। ଓକେ, ତ ଏଭଳି କେସ୍ରେ ଆଜିଠାରୁ 4500 ବର୍ଷ ତଳେ ବିନା କୌଣସି ଟେକ୍ନୋଲୋଜିରେ, ଆଧୁନିକ ପ୍ରଯୁକ୍ତି ବିଦ୍ୟାର ବିନା ସାହାଯ୍ୟରେ ଏ ପିରାମିଡ୍ ଗୁଡ଼ିକୁ କିଭଳି ନିର୍ମାଣ କରାଯାଇଥିଲା, ଡିସ୍କସନ୍ କରିବା ଆମେ ନେକ୍ସଟ କ୍ଲାସ୍ରେ। ଆଜିର ସଣ୍ଡେ ସ୍ପେଶାଲ କ୍ଲାସ୍ ତୁମମାନଙ୍କୁ କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଅ, ଏବଂ ତୁମର ପରବର୍ତ୍ତୀ ଯେଉଁ ଯେଉଁ କ୍ଲାସ୍ ରହିଯାଇଛି ସେ ଅତିଶୀଘ୍ର ଅପଲୋଡିଂ କରାଯାଉଛି ଏବଂ ଏଡିଟିଂ ଚାଲିଛି ଗୁଡ଼ାଏ କ୍ଲାସ୍ର। ସୋ ସି ୟୁ ଇନ୍ ଦ ନେକ୍ସଟ ଟାଇମ୍। ହ୍ୟାଭ୍ ଏ ଗୁଡ୍ ଡେ। ବାଏ ବାଏ।